ଫ୍ୟାଟି ଲିଭର କ'ଣ ଓ ଏହାର ଲକ୍ଷଣ କ'ଣ? କାହିଁକି ହୋଇଥାଏ ଫ୍ୟାଟି ଲିଭର? କେଉଁମାନଙ୍କ କ୍ଷେତ୍ରରେ ସମ୍ଭାବନା ଅଧିକ? କ'ଣ ରହିଛି ଫ୍ୟାଟି ଲିଭରର ଚିକିତ୍ସା? ଅପରେସନ ପରେ ସାବଧାନତା କେତେ ଜରୁରୀ? ଏଥର ପ୍ରେସ୍କ୍ରିପ୍ସନରେ ଫ୍ୟାଟି ଲିଭର ରୋକିବେ କିପରି? ପରାମର୍ଶ ଦେବେ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଅନନ୍ତ କୁମାର ଅଗସ୍ତି। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। Presenting sponsor, the right place for healthcare, Spurs Hospital।